ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକ ଦୁଃଖ କମ୍ ଦୁର୍ବଳତା ଜାଣିବାକୁ ପସନ୍ଦ କରିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ନହେଲେ କିଛି କଥା ନାହିଁ। କେବେ ବି ଅନ୍ୟର ଦୁଃଖରେ ହସିବା ଉଚିତ ନୁହେଁ। ଯେତେବେଳେ ନିଜର ଲୋକ ଆମକୁ ବୁଝିପାରନ୍ତି ନାହିଁ, ଆମକୁ ସେତେବେଳେ ବହୁତ କଷ୍ଟ ହୁଏ, ଆଉ ସେଇ କଷ୍ଟ ମରଣଠୁ ଅଧିକ କଷ୍ଟ ଦିଏ। 8ଟି କଥା ମାନନ୍ତୁ, ପିଅନ୍ତୁ କ୍ଷୀର ଛିଡ଼ା ହୋଇ ଏବଂ ଔଷଧ ବସିକରି, ଖାଆନ୍ତୁ ସାଧା ଭୋଜନ। ଆପଣ ଯେତେ ବି ଧନୀ ହୁଅନ୍ତୁ, ଆଣନ୍ତୁ ଦ୍ରବ୍ୟ ସେତିକି ହିଁ ଆଣନ୍ତୁ। ଘର ପାଇଁ ଯେତେ ଆବଶ୍ୟକ ପାଆନ୍ତୁ। ନିଜ ଅର୍ଜିତ ଧନ ଯିଏ ବି ପଚାରିଲେ କାହାକୁ କୁହନ୍ତୁ ନାହିଁ। ଭୁଲନ୍ତୁ ନିଜର ପ୍ରଶଂସା ଏବଂ ଅନ୍ୟମାନଙ୍କ ଦ୍ୱାରା କରାଯାଇଥିବା ନିନ୍ଦା। କୁହନ୍ତୁ ପରିଚିତଙ୍କ ସହ କଥା ଏବଂ ମୁହଁ ସମ୍ଭାଳି କଥାବାର୍ତ୍ତା। ଯାଆନ୍ତୁ କାହାର ଦୁଃଖ ସମୟରେ ଆଗରେ ଏବଂ ସୁଖ ସମୟରେ ପଛରେ। ରଖନ୍ତୁ ମନେ ଆପଣଙ୍କର କରଜ ବା ଧାରମୁକ୍ତ ଜୀବନ। ଜୟ ଶ୍ରୀ ଜଗନ୍ନାଥ।